କେବେ ବି ଭଲ ସମ୍ପର୍କ ନଥାଏ। ଯାହା ହୃଦୟରେ ଥାଏ ତାହା ଭାଗ୍ୟରେ ନଥାଏ। ସେହି ଲୋକମାନେ ପ୍ରକୃତରେ ବଦଳି ଯାଆନ୍ତି ଯେଉଁମାନଙ୍କୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଏବଂ ଇଜ୍ଜତ ଦେଇ ଦିଆଯାଏ। ଜୀବନରେ କେବେ ଏମିତି କିଛି ଭୁଲ କରନା ଯେଉଁଥିପାଇଁ ନିଜ ମା' ବାପାମାନଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ। କେବଳ ବାପା ମା' ହିଁ ଆମର ଅଳି ଉଠାନ୍ତି, ନହେଲେ ଆଉ ସବୁ ତ କେବଳ ଆମର ଫାଇଦା ଉଠାଇଥାନ୍ତି। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ଟେ କରିଦିଅନ୍ତୁ, ଯେମିତି ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଭିଡ଼ିଓ।